ବରଷ ଯାକରେ କେବଳ ଶୀତ ଋତୁରେ ହିଁ ଅଧିକ ଶାଗ ମିଳିଥାଏ। ଶୀତ ଋତୁରେ ବହୁତ ଭିନ୍ନ ଭିନ୍ନ ଶାଗ ବି ହେଇଥାଏ। ଆଉ ଘରକୁ ଯେହେତୁ ଶାଗ ଆସିଛି, କାଞ୍ଜି ତ ହେବା ନିଶ୍ଚୟ। ବାବା କହିଲେ, ଶାଗ ଖାଇ ଖାଇ ବିରକ୍ତ ଲାଗିଲାଣି, ଏବେ ଶାଗରେ କିଛି କାଞ୍ଜି କରି ଖାଇବା। ଆଉ ମୁଁ କହିଲି, ହଉ, ଠିକ୍ ଅଛି। ସେଥିରେ ତୋରାଣି ଆଉ ପେଜ ଦେଇକି ଭଲରେ ଚାଉଳ ପକାଇ ତାକୁ ଭଲ ଭାବରେ ଘୋଡ଼େଇ ଦେଲି। ଆଉ ଚାଉଳ ସିଝି ଆସିଲା ପରେ ସେଥିରେ ମୁଁ କାଟିଥିବା ଶାଗ ପକାଇଦେଲି ଆଉ ସେଥିରେ ଲୁଣ ପକାଇ ଭଲ ଭାବରେ ଘୋଡ଼େଇ ଦେଲି। ମେନ୍ କଥାଟି ହେଲା କାଞ୍ଜିର ଛୁଙ୍କ। କାଞ୍ଜିର ଛୁଙ୍କଟା ଠିକ୍ ଭାବରେ ଦେଲେ କାଞ୍ଜିର ସ୍ୱାଦ ଆହୁରି ଦ୍ୱିଗୁଣା ବଢ଼ିଯାଏ। ଆମର ଗୋଟେ ବେଲାରେ ତେଲ, ସୋରିଷ ଆଉ କିଛି ଶୁଖିଲା ଲଙ୍କା ପକେଇକି ତାକୁ ରସୁଣ, ଛେଚିଥିବା ରସୁଣ ପକେଇଦେଲି। ଆଉ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ କାଞ୍ଜିରେ ସେ ଛୁଙ୍କଟାକୁ ପକେଇଦେଲି। ତାପରେ ମୁଁ ଚୁଲିରେ କିଛି ସମୟ ବସେଇ ତାକୁ ଫୁଟେଇ ଦେଲି। ପ୍ରସ୍ତୁତ ହେଇଗଲା ଆମର କାଞ୍ଜି। ଏହା ଖାଇବା ବହୁତ ହି ଭଲ ଲାଗିଲା। ବାବା ତ କହିଲେ ବହୁତ ହି ଟେଷ୍ଟି ହେଇଛି, ଆପଣ ବି ଥରେ କରନ୍ତୁ। ମୁଁ ବି ଜାଣିଛି ଆପଣ ଗାଁରେ ବି ଆପଣ ସମସ୍ତେ କରିକି ଖାଉଥିବେ। ଜୟ